ମୋ ନାଁ ହଉଛି ଲାଦେନ ବେ। ତତେ ତ ବୋପା ତ ପଠେଇଛି ମୋ ପଛରେ ଲାଗିବା ପାଇଁ ମୋ ପଛରେ ତୁ ଲାଗିଛୁ। ରାବଣ ବି ଆରେ ଦିଟା ପାର୍ଟିକୁ ମୁଁ ଆବେ ବାଜପାଇ ମୁଁ ତୁ ବାଜପେୟୀ କୁକୁର ବାହ ବାଜପେୟୀ ନା ବାଜପେୟୀ ଜଣେ ଯଦି କୁକୁର ତୁଳସୀ ଗଛରେ ମୁତିବି ଆଣବେ ତ ଗାଡ଼ିରେ ତ ଆମେ ବେଲ ପତ୍ର ଆଣିପାରିବୁ। ତୋ ମା କିଏ ନା କଣ ଭାରତ ନା ପୃଥିବୀ କୋଟିବେ ଡ୍ରେସ୍ କିଏ ତିଆରି କଲା ବେ ଡ୍ରେସ୍ ଝିଅ ପିଲା କରିକିନା ପୁଅ ପିଲା जोड़िगिरी फाइट कर ଝିଅ ପିଲା ନା ପୁଅ ପିଲା नहीं मां देखि पारनु ଝିଅ ପିଲା ନା ପୁଅ ପିଲା देखि पारनु आई एम गोपी बाबा तू हु आर यू यू आर यू आई एम बंगाल फाइटर तोर ना कौन अरे मूर्ख अबे सब सीखे अबे भूत वो भूत होगा तू पंडित हो अरे मुकाबला टेक्निक करते रे भकुरा अबे भागवत गीता के अबे बेबी महात्मा गांधी बाबा के अरे से पूरी मंत्र के